ପିଲାମାନଙ୍କର ପରୀକ୍ଷା ପାଖକୁ ଆସିଲାଣି। ସବୁ ପ୍ରସ୍ତୁତି ଠିକ୍ ହେଇଥିଲେ ମଧ୍ୟ ଯଦି ଆପଣ ଏଇ ଅଭ୍ୟାସରେ ଧ୍ୟାନ ଦେବେନି ତାହେଲେ ପିଲାର ପରଫର୍ମାନ୍ସ ଠିକ୍ ନ ହେଇପାରେ। ଆମ ବ୍ରେନ୍‌ର 75% ଏହି ପାଣିରେ ତିଆରି। ତେଣୁ ଯଦି ପାଣି କମ୍ ହୁଏ ତାହେଲେ ବ୍ରେନ୍‌ର ଫଙ୍କସନ୍‌କୁ ପ୍ରଭାବ ପକାଇପାରେ। ନୂଆ ରିସର୍ଚ୍ଚ କହୁଛି 1% ଡିହାଇଡ୍ରେସନ୍ ଆମ ବ୍ରେନ୍‌ର ସ୍ପିଡ୍, ଫଙ୍କସନ୍, ଆଟେନସନ୍ ସବୁକୁ କମେଇ ଦିଏ। ତେଣୁ ଡିହାଇଡ୍ରେସନ୍ ମାନେ ଲେସ୍ ଫୋକସ୍। 5%ରୁ ଯଦି ଅଧିକା ଡିହାଇଡ୍ରେସନ୍ ରହେ ତାହେଲେ ବ୍ରେନ୍‌ରେ କନଫ୍ୟୁଜନ୍ ସୃଷ୍ଟି କରିପାରେ। ଆଉ ପର୍ଟିକୁଲାରଲି ପିଲାମାନେ ପରୀକ୍ଷା ଦେଲା ବେଳେ ବହୁତ ଷ୍ଟ୍ରେସ୍‌ରେ ଥାନ୍ତି ଏବଂ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଡିହାଇଡ୍ରେସନ୍‌ର ବା ଝାଳ ବାହାରିବା ଏସବୁ ଯୋଗୁଁ ଅଧିକା ଜଳ ନିର୍ଗତ ହୋଇଯାଏ ଏବଂ ଡିହାଇଡ୍ରେସନ୍‌ର ମାତ୍ରା ବଢ଼ିଯାଏ। ଯଦି ଠିକ୍ ଟାଇମ୍‌ରେ ସେମାନେ ବ୍ରେନ୍‌କୁ ହାଇଡ୍ରେଟ୍ କରିବେନି ତାହେଲେ ପରଫର୍ମାନ୍ସରେ ପ୍ରୋବ୍ଲେମ୍ ଆସିପାରେ। ତେଣୁ ପିଲାମାନଙ୍କର ଷ୍ଟଡି ଟେବୁଲରେ ବା ଏକ୍ଜାମ୍ ହଲ୍ ବେଳେ ଏକ୍ଜାମ୍ ସମୟରେ ମଧ୍ୟ ପାଣି ବୋତଲ ରଖିବାକୁ କୁହନ୍ତୁ ଏବଂ ପ୍ରତି 30-40 ମିନିଟ୍ ଭିତରେ 1-2-3 ଥର ଛୋଟ ସିପ୍ ନେବାକୁ କୁହନ୍ତୁ, ଯାହାଦ୍ୱାରା ବ୍ରେନ୍ ପ୍ରପରଲି ହାଇଡ୍ରେଟ୍ ହୁଏ। ଏବଂ ଏହି ରିସର୍ଚ୍ଚ କହୁଛି ଏହା ଏକ୍ଜାମ୍‌ରେ ପରଫର୍ମାନ୍ସ ବଢ଼ାଏ ଓ ଏକ୍ଜାମ୍‌ରେ ଭଲ ରେଜଲ୍ଟ ଆସେ। ଅଭ୍ୟାସଟି ଛୋଟ ହେଇପାରେ କିନ୍ତୁ ରେଜଲ୍ଟ ବହୁତ ବଡ଼। ଧନ୍ୟବାଦ।